ପିଲାମାନେ ତମମାନେ ଥମ୍ବନେଲ ଦେଖି ଜାଣିପାରୁଥିବ ଆଜି ଏହି ଭିଡ଼ିଓରେ ଆମେ ତମ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସ ବହିରେ ଥିବା ୟୁନିଟ୍ 3 ରୁ କିଛି ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା ଯାହା ତମ ଏକ୍ଜାମ ପାଇଁ କି ବହୁତ ହେଲ୍ପଫୁଲ ରହିବ। ଯୋଉମାନଙ୍କର +2 ସେକେଣ୍ଡ ଇୟର ହେଲା ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ ରହିବ। ତ ପିଲାମାନେ ତା ପୂର୍ବରୁ ତମେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅ। ତ ପିଲାମାନେ ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ ଥିଲା ସମାଜରେ ନାରୀକୁ ସାମାଜିକ ଓ ଆର୍ଥିକ ନିରାପତ୍ତା ପ୍ରଦାନ କରିବା। ଏହା ସତୀ, ଧର୍ଷଣ, ଯୌତୁକ, ନିର୍ଯାତନା, ବଧୂ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ବିରୋଧରେ ସଂଗ୍ରାମ କରୁଥିଲା। ତ ପିଲାମାନେ ମନେ ରଖିବ ବିଂଶ ଶତାବ୍ଦୀର ଶେଷ ଭାଗରେ ସଂଗଠିତ ନାରୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା। ନେକ୍ସଟ କ୍ୱେଶ୍ଚନ ଅଛି ପିଲାମାନେ, ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ? ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ? ନା ମାନବ ଜାତିର ସ୍ଥିତି ଓ ପରିବେଶ ସଂରକ୍ଷଣ ପରସ୍ପର ସହ ଜଡ଼ିତ ଅଟନ୍ତି। ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବା ସହ ପରିବେଶ ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହୋଇଥାଏ, ଅର୍ଥାତ୍ ଧାରଣୀୟ ବିକାଶ ହେଉଛି ଏହି ଆନ୍ଦୋଳନର ଲକ୍ଷ୍ୟ। ତ ପିଲାମାନେ ମନେ ରଖିବ ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ? ନେକ୍ସଟ କ୍ୱେଶ୍ଚନ, ଧରିତ୍ରୀ ଶିଖର ସମ୍ମିଳନୀର ଗୁରୁତ୍ୱ କ'ଣ? ଧରିତ୍ରୀ ଶିଖର ସମ୍ମିଳନୀର ଗୁରୁତ୍ୱ କ'ଣ? ପରିବେଶ ଓ ଉନ୍ନୟନ ସମ୍ପର୍କୀୟ ଜାତିସଂଘର ସମ୍ମିଳନୀ ଧରିତ୍ରୀ ଶିଖର ସମ୍ମିଳନୀ ନାମରେ ପରିଚିତ। ଏହି ସମ୍ମିଳନୀ 1942 ମସିହା ଜୁନ୍ 3 ରୁ 14 ତାରିଖ ପର୍ଯ୍ୟନ୍ତ ବ୍ରାଜିଲର ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବେଶ ସୁରକ୍ଷା ସମ୍ପର୍କିତ 21ଟି କାର୍ଯ୍ୟସୂଚୀ ଗୃହୀତ ହୋଇଥିଲା। ତ ପିଲାମାନେ ମନେ ରଖିବ ଧରିତ୍ରୀ ଶିଖର ସମ୍ମିଳନୀର ଗୁରୁତ୍ୱ କ'ଣ? ନା ପରିବେଶ ଓ ଉନ୍ନୟନ ସମ୍ପର୍କୀୟ ଜାତିସଂଘର ସମ୍ମିଳନୀ ଧରିତ୍ରୀ ଶିଖର ସମ୍ମିଳନୀ ନାମରେ ପରିଚିତ। ଏହି ସମ୍ମିଳନୀ 1942 ମସିହା ଜୁନ୍ 3 ରୁ 14 ତାରିଖ ପର୍ଯ୍ୟନ୍ତ ବ୍ରାଜିଲର ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବେଶ ସୁରକ୍ଷା ସମ୍ପର୍କିତ 21ଟି କାର୍ଯ୍ୟସୂଚୀ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣମାନ କ'ଣ? ବିସ୍ଥାପନ ବିରୋଧୀ ଆନ୍ଦୋଳନର ମୁଖ୍ୟ କାରଣମାନ ହେଲା ବିସ୍ଥାପିତ ହେବାକୁ ଥିବା ଜନସାଧାରଣଙ୍କ ଜୀବିକା ଓ ବାସସ୍ଥାନ ହରାଇବା ଆଶଙ୍କା, ସଂସ୍କୃତି ଅବକ୍ଷୟର ସମ୍ଭାବନା, ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅଭାବ। ତ ପିଲାମାନେ ମନେ ରଖିବ ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣମାନ କ'ଣ? ନେକ୍ସଟ କ୍ୱେଶ୍ଚନ, ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ କାହିଁକି ସମାଲୋଚନା କରାଯାଇଥାଏ? ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ କାହିଁକି ସମାଲୋଚନା କରାଯାଇଥାଏ? ନିମ୍ନଲିଖିତ କାରଣ ଯୋଗୁଁ ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ ସମାଲୋଚନା କରାଯାଇଥାଏ। ବିକାଶ ପାଇଁ ବିସ୍ଥାପନ ଏକ ସାଧାରଣ ଘଟଣା, ଏହାକୁ ବିରୋଧ କରାଯିବା ଅନୁଚିତ। ଶିଳ୍ପାୟନ ଓ ନଦୀବନ୍ଧ ଯୋଜନା ନହେଲେ ବିକାଶ ହେବ ନାହିଁ, ଏଥିପାଇଁ ବିସ୍ଥାପନ ଅପରିହାର୍ଯ୍ୟ। ଶିଳ୍ପର ପ୍ରସାର ନହେଲେ ଆର୍ଥିକ ବିକାଶ ସମ୍ଭବ ନୁହେଁ। ତ ପିଲାମାନେ ମନେ ରଖିବ ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ କାହିଁକି ସମାଲୋଚନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ, ଆତଙ୍କବାଦ ବା ସନ୍ତ୍ରାସବାଦ କ'ଣ? ଆତଙ୍କବାଦ ବା ସନ୍ତ୍ରାସବାଦ କ'ଣ? ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ହଫମ୍ୟାନଙ୍କ ମତରେ ଆତଙ୍କବାଦ ବା ସନ୍ତ୍ରାସବାଦ ଏକ ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସାଧାରଣରେ ଭୀତି ସଞ୍ଚାର ନିମନ୍ତେ ଏକ କ୍ଷୁଦ୍ର କିନ୍ତୁ ବଳିଷ୍ଠ ସଂଗଠନ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ହିଂସାତ୍ମକ କାର୍ଯ୍ୟକ୍ରମ, ଯାହା ନିଷ୍ପତ୍ତି ଗ୍ରହଣକାରୀ ସରକାରୀ କଳ ଉପରେ ଚାପ ପକାଇ ନିଜର ଦାବି ହାସଲ ପାଇଁ କାର୍ଯ୍ୟ କରୁଥିବା ପ୍ରକ୍ରିୟା ଅଟେ। ଏହା ଜାତୀୟ ସଂହତିର ପ୍ରଧାନ ଅନ୍ତରାୟ ଅଟେ। ତ ପିଲାମାନେ ମନେ ରଖିବ ଆତଙ୍କବାଦ ବା ସନ୍ତ୍ରାସବାଦ କ'ଣ? ନେକ୍ସଟ କ୍ୱେଶ୍ଚନ, ବିସ୍ଥାପନ କହିଲେ କ'ଣ ବୁଝ? ବିସ୍ଥାପନ କହିଲେ କ'ଣ ବୁଝ? ନା ଦେଶର ଅର୍ଥନୈତିକ ବିକାଶ ପାଇଁ ବିଭିନ୍ନ ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥାଏ। ଏହି ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନାର କାର୍ଯ୍ୟକାରିତା ପାଇଁ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବସବାସ କରୁଥିବା
ଅଧିବାସୀଙ୍କୁ ବାସଚ୍ୟୁତ କରାଯାଇ ଅନ୍ୟ ଏକ ସ୍ଥାନରେ ଥଇଥାନ କରିବା ପ୍ରକ୍ରିୟାକୁ ବିସ୍ଥାପନ କୁହାଯାଏ। ବିକାଶ ପାଇଁ ବିସ୍ଥାପନ ଅବଶ୍ୟମ୍ଭାବୀ ହୋଇଥିଲେ ମଧ୍ୟ ଯଥାର୍ଥ ପୁନଃବସତି କାର୍ଯ୍ୟକ୍ରମ ବିନା ଏହା ଜନ ଅସନ୍ତୋଷ ବୃଦ୍ଧି କରିଥାଏ। ତ ପିଲାମାନେ ମନେ ରଖିବ ବିସ୍ଥାପନ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚନ, ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ଦେଶରେ ଶିଳ୍ପର ବିକାଶ ଓ ନଦୀବନ୍ଧ ନିର୍ମାଣ ବେଳେ ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ରହିଛି। ସହନୀୟ ବା ଧାରଣୀୟ ବିକାଶ ସହିତ ପରିବେଶର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନର ସୂତ୍ରପାତ ହୁଏ ତାହାକୁ ପରିବେଶ ସୁରକ୍ଷା ଆନ୍ଦୋଳନ କୁହାଯାଏ। ଚିଲିକା ବଚାଓ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ନିଃଶବ୍ଦ ଉପତ୍ୟକା ଆନ୍ଦୋଳନ ଆଦି ଏହାର ଉଦାହରଣ ଅଟେ। ତ ପିଲାମାନେ ମନେ ରଖିବ ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ନା ଦେଶର ଶିଳ୍ପର ବିକାଶ ଓ ନଦୀବନ୍ଧ ନିର୍ମାଣ ବେଳେ ଜଙ୍ଗଲ କ୍ଷୟ ହେବା ସହିତ ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ରହିଛି। ସହନୀୟ ବା ଧାରଣୀୟ ବିକାଶ ସହିତ ପରିବେଶର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନର ସୂତ୍ରପାତ ହୁଏ ତାହାକୁ ପରିବେଶ ସୁରକ୍ଷା ଆନ୍ଦୋଳନ କୁହାଯାଏ। ଚିଲିକା ବଚାଓ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ନିଃଶବ୍ଦ ଉପତ୍ୟକା ଆନ୍ଦୋଳନ ଆଦି ଏହାର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ନା ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନା ପ୍ରତିଷ୍ଠା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥାଏ। ଏହିସବୁ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ଭାବେ ବସତି ସ୍ଥାପନ କରୁଥିବା ଲୋକମାନଙ୍କୁ ବାସଚ୍ୟୁତ କରି ଅନ୍ୟ ସ୍ଥାନରେ ଆବଶ୍ୟକୀୟ କ୍ଷତିପୂରଣ ସହ ଥଇଥାନ କରାଯିବା ଆବଶ୍ୟକ। କିନ୍ତୁ ବିକାଶ ପାଇଁ ଯୋଜନାର କାର୍ଯ୍ୟକାରିତା ଓ ତତ୍ଜନିତ ବିସ୍ଥାପନ ଏବଂ ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ସଂଗଠିତ କରିଥାଏ। ତ ପିଲାମାନେ ମନେ ରଖିବ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ? ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାରେ ସଂଗଠିତ କେତେକ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନର ସୂଚନା ଦିଅ। ଓଡ଼ିଶାରେ ଅନେକ ପରିବେଶ ସୁରକ୍ଷା ଆନ୍ଦୋଳନ ସଂଗଠିତ ହୋଇଛି। ସେଗୁଡ଼ିକ ମଧ୍ୟରୁ କେତେଗୋଟି ହେଲା ଚିଲିକା ବଞ୍ଚାଓ ଆନ୍ଦୋଳନ, ନିୟମଗିରି ପରିବେଶ ସୁରକ୍ଷା ଆନ୍ଦୋଳନ, ବାଲ୍କୋ ହଟାଓ ଗନ୍ଧମାର୍ଦ୍ଦନ ବଞ୍ଚାଓ ଆନ୍ଦୋଳନ, ପୋସ୍କୋ ହଟାଓ ଆନ୍ଦୋଳନ। ତ ପିଲାମାନେ ମନେ ରଖିବ ଓଡ଼ିଶାରେ ସଂଗଠିତ କେତେକ ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ କ'ଣ? ସାମ୍ପ୍ରଦାୟିକତା, ଦାରିଦ୍ର୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ, ଭାଷାଗତ ବିଭେଦତା, ଜାତି ଅଣାଭାବ, ଦୁର୍ନୀତି ଆଦି ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ ଅଟେ। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ଏଗୁଡ଼ିକର ଦୂରୀକରଣ ଆବଶ୍ୟକ। ତ ପିଲାମାନେ ମନେ ରଖିବ ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ କ'ଣ? ନେକ୍ସଟ କ୍ୱେଶ୍ଚନ, ଆଞ୍ଚଳିକତାବାଦ ଜାତୀୟ ସଂହତି କ୍ଷେତ୍ରରେ କିପରି ପ୍ରତିବନ୍ଧକ ସୃଷ୍ଟି କରେ? ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଞ୍ଚଳିକତାବାଦ ଜାତୀୟ ସଂହତି କ୍ଷେତ୍ରରେ କିପରି ପ୍ରତିବନ୍ଧକ ସୃଷ୍ଟି କରେ? ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା, ଅନ୍ତଃରାଜ୍ୟ ଏବଂ କେନ୍ଦ୍ର ରାଜ୍ୟ ବିବାଦକୁ ଘନୀଭୂତ କରିବା, ବିଚ୍ଛିନ୍ନତାବାଦୀ ରାଜନୈତିକ ଆନ୍ଦୋଳନକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଦି କୁପ୍ରଭାବର ଜନ୍ମଦାତା ଅଟେ। ଏଗୁଡ଼ିକ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ତ ପିଲାମାନେ ମନେ ରଖିବ ଆଞ୍ଚଳିକତାବାଦ ଜାତୀୟ ସଂହତି କ୍ଷେତ୍ରରେ କିପରି ପ୍ରତିବନ୍ଧକ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚନ, ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣ ଗୁଡ଼ିକ ଦର୍ଶାଅ। ଭାରତରେ ସାମ୍ପ୍ରଦାୟିକତାବାଦର ଅନେକ କାରଣ ରହିଛି। ସେଗୁଡ଼ିକ ହେଲା ବିକୃତ ମାନସିକତା, ତୁଷ୍ଟିକରଣ ରାଜନୀତି, ଇତିହାସର ସାମ୍ପ୍ରଦାୟିକରଣ, ଅର୍ଥନୈତିକ ଅନଗ୍ରସରତା, ଧର୍ମାନ୍ଧତା, ସାମ୍ପ୍ରଦାୟିକ ଦଳ ଓ ସଂଗଠନ, ହିନ୍ଦୁ ଉଗ୍ର ରାଷ୍ଟ୍ରବାଦ, ପାରସ୍ପରିକ ଅବିଶ୍ୱାସ ଓ ଭୟ। ତ ପିଲାମାନେ ମନେ ରଖିବ ଭାରତରେ ସାମ୍ପ୍ରଦାୟିକତାବାଦର ବିଭିନ୍ନ କାରଣ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ? ତ ପିଲାମାନେ ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ?
ନା ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ନିମ୍ନଲିଖିତ ପଦକ୍ଷେପ ନେବା ଉଚିତ, ଯଥା ଶିକ୍ଷାର ପ୍ରସାର, ଦେଶର ପ୍ରତ୍ୟେକ ଅଞ୍ଚଳର ସନ୍ତୁଳିତ ଅର୍ଥନୈତିକ ବିକାଶ, ଧର୍ମନିରପେକ୍ଷତା ନୀତିକୁ ଜୀବନଧାରା ରୂପେ ଗ୍ରହଣ କରିବା, ଜାତୀୟ ସଂହତି ରକ୍ଷା କ୍ଷେତ୍ରରେ ସଂଯତ ଓ ନିରପେକ୍ଷ ଗଣମାଧ୍ୟମର ଭୂମିକା, ରାଜ୍ୟମାନଙ୍କୁ ଅଧିକ ସ୍ୱାୟତ୍ତତା ପ୍ରଦାନ, ଅନ୍ତରାଜ୍ୟ ବିବାଦର ସରଳ ଓ ତ୍ୱରିତ ବୁଝାମଣା ଭିତ୍ତିକ ସମାଧାନ। ତ ପିଲାମାନେ ମନେ ରଖିବ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ରାଜନୀତିରେ ଜାତିର ଭୂମିକା କ'ଣ? ଭାରତୀୟ ରାଜନୀତିରେ ଜାତିର ଭୂମିକା କ'ଣ? ନା ଜାତି ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଉପାଦାନ ଅଟେ। ରାଜନୈତିକ ଦଳମାନେ ନିର୍ବାଚନରେ ପ୍ରାର୍ଥୀ ଚୟନ କଲାବେଳେ ନିର୍ବାଚନ ପ୍ରଚାର ସମୟରେ ଭୋଟଦାତାଙ୍କର ଭୋଟଦାନର ବ୍ୟବହାରକୁ ପ୍ରଭାବିତ କରିବା ପାଇଁ ରାଜନୈତିକ ନେତୃତ୍ୱ ସୃଷ୍ଟି ତଥା ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବା କ୍ଷେତ୍ରରେ ଏହି ଉପାଦାନର ଉପଯୋଗ କରିଥାନ୍ତି। ତ ପିଲାମାନେ ମନେ ରଖିବ, ଭାରତୀୟ ରାଜନୀତିରେ ଜାତିର ଭୂମିକା କ'ଣ? ନା ଜାତି ଭାରତୀୟ ରାଜନୀତିରେ ଏକ ପ୍ରମୁଖ ଉପାଦାନ ଅଟେ। ରାଜନୈତିକ ଦଳମାନେ ନିର୍ବାଚନରେ ପ୍ରାର୍ଥୀ ଚୟନ କଲାବେଳେ ନିର୍ବାଚନ ପ୍ରଚାର ସମୟରେ ଭୋଟଦାତାଙ୍କର ଭୋଟଦାନର ବ୍ୟବହାରକୁ ପ୍ରଭାବିତ କରିବା ପାଇଁ ରାଜନୈତିକ ନେତୃତ୍ୱ ସୃଷ୍ଟି ତଥା ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବା କ୍ଷେତ୍ରରେ ଏହି ଉପାଦାନର ଉପଯୋଗ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ସାମ୍ପ୍ରଦାୟିକତାବାଦ ଏକ ମାନସିକ ରୋଗ, ମନ୍ତବ୍ୟ ଦିଅ। ସଂକୀର୍ଣ୍ଣ ଓ ଉଗ୍ର ବିଚାରଧାରାରୁ ସାମ୍ପ୍ରଦାୟିକତା ଜନ୍ମ ନେଇଥାଏ। ଏଣୁ ଏହା ଏକ ମାନସିକ ରୋଗ ଯାହାକି ମଣିଷର ବୁଦ୍ଧି, ବିବେକ ଓ ଯୁକ୍ତିଶୀଳତାକୁ ନଷ୍ଟ କରି ଘୃଣା, ହିଂସା ଓ ହତ୍ୟାର ବିଭୀଷିକା ସୃଷ୍ଟି କରେ। ତ ପିଲାମାନେ ମନେ ରଖିବ, ସାମ୍ପ୍ରଦାୟିକତାବାଦ ଏକ ମାନସିକ ରୋଗ। ନେକ୍ସଟ କ୍ୱେଶ୍ଚନ୍, ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ କ'ଣ? ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ କ'ଣ? ନା ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ ରହିଛି, ଯଥା ଧାର୍ମିକ ସାମ୍ପ୍ରଦାୟିକତାବାଦ, ଭାଷାଗତ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକ ସାମ୍ପ୍ରଦାୟିକତାବାଦ ଇତ୍ୟାଦି। ତ ପିଲାମାନେ ମନେ ରଖିବ, ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ ଗୁଡ଼ିକ କ'ଣ? ନା ସାମ୍ପ୍ରଦାୟିକତାବାଦର ବିଭିନ୍ନ ସ୍ୱରୂପ ରହିଛି, ଯଥା ଧାର୍ମିକ ସାମ୍ପ୍ରଦାୟିକତାବାଦ, ଭାଷାଗତ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକ ସାମ୍ପ୍ରଦାୟିକତାବାଦ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ପରିବେଶ କହିଲେ କ'ଣ ବୁଝ? ପରିବେଶ କହିଲେ କ'ଣ ବୁଝ? ନା ଆମ ଚତୁର୍ଦିଗରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାର ହେଉଛି ପରିବେଶ। ଆଲୋକ, ଉତ୍ତାପ, ପାଣି, ପବନ, ମୃତ୍ତିକା ଇତ୍ୟାଦି ସମସ୍ତ ଉପାଦାନକୁ ନେଇ ପରିବେଶ ଗଠିତ। ତ ପିଲାମାନେ ମନେ ରଖିବ, ପରିବେଶ କହିଲେ କ'ଣ ବୁଝ। ନେକ୍ସଟ କ୍ୱେଶ୍ଚନ୍, ମହିଳା ବା ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ କ'ଣ? ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମହିଳା ବା ନାରୀ ଆନ୍ଦୋଳନର ଦୁଇଟି ପ୍ରମୁଖ ଲକ୍ଷ୍ୟ ହେଲା କ'ଣ? ନା ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ କରାଯିବା, ସମାଜରୁ ନାରୀ ନିର୍ଯାତନାର ବିଲୋପ ସାଧନ। ତ ପିଲାମାନେ ମନେ ରଖିବ, ମହିଳା ବା ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ କ'ଣ? ନା ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ କରାଯିବା ଉଚିତ, ଆଉ ଗୋଟେ ହେଉଛି ସମାଜରୁ ନାରୀ ନିର୍ଯାତନାର ବିଲୋପ ସାଧନ। ତ ପିଲାମାନେ ମନେ ରଖିବ, ମହିଳା ବା ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ କ'ଣ? ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ନାରୀମାନଙ୍କର ଅଧିକାରର ସୁରକ୍ଷା ପାଇଁ ପ୍ରକାଶିତ କେତୋଟି ପତ୍ରିକାର ନାମ କ'ଣ? ଭାରତୀୟ ନାରୀମାନଙ୍କର ଅଧିକାରର ସୁରକ୍ଷା ପାଇଁ ବିଭିନ୍ନ ପତ୍ରିକା ପ୍ରକାଶିତ ହେଉଛି। ସେଗୁଡ଼ିକ ମଧ୍ୟରୁ ମାନୁଷୀ, ଅହଲ୍ୟା, ନାରୀ ସ୍ୱର, ସ୍ତ୍ରୀ ସଂଘର୍ଷ ଇତ୍ୟାଦି ପ୍ରଧାନ। ତ ପିଲାମାନେ ମନେ ରଖିବ, ସେଗୁଡ଼ିକ କ'ଣ? ନା ମାନୁଷୀ, ଅହଲ୍ୟା, ନାରୀ ସ୍ୱର, ସ୍ତ୍ରୀ ସଂଘର୍ଷ ଇତ୍ୟାଦି ହେଉଛି ପ୍ରଧାନ। ନେକ୍ସଟ କ୍ୱେଶ୍ଚନ୍, ଜାତିବାଦ କ'ଣ? ପିଲାମାନେ ଜାତିବାଦ କ'ଣ? ଜାତିବାଦ କ'ଣ ପିଲାମାନେ? ନା ସମାଜରେ ପ୍ରଚଳିତ ଜାତି ବ୍ୟବସ୍ଥା ପ୍ରତ୍ୟେକ ବ୍ୟକ୍ତିର ଭୂମିକା ଓ ମର୍ଯ୍ୟାଦା ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ଜାତି ନିଜର ସାମାଜିକ ସ୍ଥିତି ଓ ଅର୍ଥନୈତିକ ଉନ୍ନତି ପାଇଁ ସଚେତନଶୀଳ ଅଟନ୍ତି। ଏହି ସଚେତନଶୀଳତା କ୍ଷମତା ପାଇଁ ସଂଘର୍ଷକୁ ଉତ୍ସାହିତ କରେ, ଯାହା ଜାତିବାଦ ନାମରେ ପରିଚିତ। ଏହା ଜାତୀୟ ସଂହତିର ଶତ୍ରୁ ଅଟେ। ଭାରତରେ ସଂରକ୍ଷଣ ବ୍ୟବସ୍ଥା, ନିର୍ବାଚନ ବ୍ୟବସ୍ଥା ଆଦିରେ
एहार कुप्रभाव रही। तो पिलामाने मने रखिबो जातिवाद कौन ना समाज रे प्रचलित जाति व्यवस्था प्रत्येक व्यक्तिर भूमिका और मर्यादा निर्धारण करिथाए। प्रत्येक जाति निजर सामाजिक स्थिति और अर्थनैतिक उन्नति पाई सचेतनशील अटंती। एही सचेतनशीलता क्षमता पाई संघर्ष को उत्साहित करे जहा जातिवाद नाम परिचित। यह जातीय संहतिर शत्रु अटे। भारत में संरक्षण व्यवस्था निर्वाचन व्यवस्था आदि रे एहार कुप्रभाव रही। पिलामाने नेक्स्ट वीडियो रे आमे 3 मार्किया प्रश्न आलोचना करिबा। तमनकु जदि एही वीडियोटी भल लागि थाए लाइक शेयर सब्सक्राइब करिया को जमा भी भूलिबनी। थैंक यू।